ମାରାତ୍ମକ ସାଜିଛି କିଡନୀ ରୋଗ। ବିପଦରେ ପୁରା ଗାଁ। ଚାଲିଯାଉଛି ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ। କିଏ ନିଜ ଲୋକଙ୍କୁ ହରାଇ ମ୍ରିୟମାଣ ତ ଆଉ କିଏ ଆତ୍ମୀୟଙ୍କ ଚିକିତ୍ସା ଚିନ୍ତାରେ କାଟୁଛି ଦିନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପଦ୍ମପୁର ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 3 ବର୍ଷ ମଧ୍ୟରେ ନେଲାଣି 50ରୁ ଅଧିକ ଜୀବନ। ଅନେକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କାହିଁକି ଏହି ରୋଗ ବ୍ୟାପୁଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗାଁରେ ଏକ ପ୍ରକାର ଭୟରେ ଦିନ କାଟୁଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନଥିବାରୁ ଲୋକେ ଝାଡ଼ିଛନ୍ତି ଅସନ୍ତୋଷ। ଆମ ଗାଁ ତ ସବୁ ତ ସେମିତି ଜାଗା ହେଇଛି। ଗାଁ ତ ସାରା ହେଲାଣି, କେତେ ଗଲେଣି, କେତେ ଅଛନ୍ତି। କେବେ ହେଲେ ମଶାଣି ବନ୍ଦ ନାହିଁ। ଗୋଡ଼ ଫୁଲି ଯାଉଛି, ତାପରେ ଆଉ ଦେଲେ ଔଷଧ ଫୋଷ କ'ଣ ଖାଇବ ବୋଲି କମି ଯାଉଛି। ତାପରେ ମୁହଁ ଫୁଲି ଯାଉଛି, ଦୁର୍ବଳିଆ ଦେଖାଯାଉଛି, କିଛି ଭଲ ଲାଗୁନି। ଖାଲି ସେତିକି ନୁହେଁ, ଗାଁରେ ଏହି ରୋଗ ଏତେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି ଯେ ଗାଁ କେବେ ମଶାଣି ପାଲଟିଯିବ କହିହେବ ନାହିଁ। ଏନେଇ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଗ୍ରାମବାସୀ ମୃତକଙ୍କ ଫଟୋ ଧରି ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାକୁ ସ୍ୱୀକାର କରିବା ସହ ଲୋକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସରିଗଲେଣି ଭେଣ୍ଡିଆରୁ ଅଗା, ଏବେ ଲୋକ ସରିଯାଉଛନ୍ତି ଏ କେଡେଲି ଖରାପ ଯୋଗୁରୁ। ଏବେ ଗୋଟେ କାଲି ପୋଡ଼ିକିରି ଆଉଛୁ ଆଉ ଥରେ। ମଶାଣି ଶୂନ୍ୟ ନାହିଁ କି ଆମ ଗାଁର କାଠ ମଧ୍ୟ କୋଉଠି ଆଣିବା ପାଇଁ ଆଉ ନାହିଁ। ଯଦି ପ୍ରଶାସନ କିଛି ଚେଷ୍ଟା କରନ୍ତେ, ଆର କିଛି ଗୋଟେ ପ୍ରତିକାର ହେଇପାରନ୍ତା। ସେ ଦିଗରେ କେହି ବି ଇଣ୍ଟରେଷ୍ଟେଡ୍ ନୁହନ୍ତି, ସେଇଟା ବଡ଼ ଦୁଃଖର ବିଷୟ। ତ ସବୁ ମାସରେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶିବିର, ଆୟୁଷ୍ମାନ ଆରୋଗ୍ୟ ଶିବିର କରାଯାଏ। ଏଠି ଗୋଟେ ଆୟୁଷ ଡକ୍ଟର ଆସନ୍ତି, ଲୋକମାନେ ଆସନ୍ତି, ତାଙ୍କ ପାଖରୁ କିଛି ହେଲ୍ଥ ଚିକିତ୍ସା ନିଅନ୍ତି। ତ ତାଙ୍କୁ ବି ଆମେ ହେଲ୍ଥ ଏଜୁକେସନ୍ ଦଉ, ୟୋଗା କରନ୍ତୁ, ତାପରେ ସଲ୍ଟ ଟିକେ କମ୍ ଖାଇବା ପାଇଁ କହୁ। ବେଳ ଥାଉ ଥାଉ ସମାଧାନ କରା ନଗଲେ ଆଗକୁ ଭୟଙ୍କର ରୂପ ଧାରଣ କରିବ ଏହି ମାରାତ୍ମକ ରୋଗ। ତେବେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଶେରଗଡ଼ରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।